ଖରାବେଳଟାରେ ମୁଁ ମୋ ରୁମ୍ରେ ଶୋଇଥିଲି। ମା ବଡ଼ ପାଟିରେ କହୁଥିଲା, ଆରେ ବର୍ଷା ଆସିଲାଣି। ମୁଁ ଧଡ଼ପଡ଼ ହେଇ ଉଠି ଦୁଆର ପାଖକୁ ଆସି ଦେଖିଲା ବେଳକୁ ସେଇଟା ଏଇ ବର୍ଷା, ସେ ବର୍ଷା ନୁହେଁ। ମା ପାଟିକରି କହୁଥିଲା, ଆ ଆଁଟାକରି ଅନେଇଛୁ କ'ଣ? ତୋ ଲୁଗାପଟା ଗୁଡ଼ାକ ନେଇ ଆସୁନୁ, ଭିଜିଯିବ। ପୁଣି ଦିନେ ଏମିତି ଖରାବେଳେ ଶୋଇଥାଏ। ମା କହିଲା, ଆରେ ବର୍ଷା ଆସିଲାଣି। ମୁଁ ସେମିତି ଗାଲେଇକି ଶୋଇପଡ଼ିଲି। ଅଧା ଘଣ୍ଟା ପରେ ବାହାରକୁ ଆସି ଦେଖିଲା ବେଳକୁ ମା କହୁଥିଲା, ବର୍ଷା ଆସିଥିଲା, କହୁଥିଲା ସେ ଆଜି କ'ଣ ପଳେଇବ ତା ହଷ୍ଟେଲ। What? ମାର କଥା ସରିଛି କି ନାହିଁ, ମୁଁ ସାଇକେଲଟା ଧରି ବାହାରି ପଡ଼ିଲି ବର୍ଷା ଘର ପଟ ଦେଇ ସିଧା ବସ୍ ଷ୍ଟାଣ୍ଡ। 50-60 ମିଟର ଦୂରରେ ଥାଇ ସ୍ପଷ୍ଟ ଦେଖିପାରୁଥାଏ ବର୍ଷା ବସ୍ରେ ଚଢ଼ିଗଲା। ବଡ଼ ପାଟି କରି ଡାକି ବି ପାରୁନଥାଏ, କାହିଁକି ନା ତା ବାପା ଭାଇ ବି ସେଇ ବସ୍ ଷ୍ଟପ୍ରେ ହିଁ ଥାନ୍ତି। ବସ୍ ଗଡ଼ିବା ଆରମ୍ଭ ହେଉଥାଏ, ମୁଁ ପ୍ୟାଡେଲ ମାରିବା ବି ବନ୍ଦ କରିଦେଇଥାଏ, ଅନେଇଥାଏ ବସ୍କୁ। ବଜାର ଶେଷ ମୁଣ୍ଡ ସନା ଦୋକାନ ପାରି ହେଉଥାଏ, ଲୁହ ଦି ଠୋପା ମୋ ଗାଲ ଦେଇ ଛାତି ଉପରେ ପଡ଼ିଲା। ଠିକ୍ ସେତିକି ବେଳେ ଅଦିନିଆ ବର୍ଷାଟା କୋଉଠି ଥିଲା କେଜାଣି, ହଠାତ୍ ବର୍ଷିଗଲା। ଲୁହ ଭିଜା ଆଖି ଦିଟା ମୋର ବର୍ଷାର ସ୍ପର୍ଶ ପାଇ ଖୁସି ହେଉଥିଲା ବେଳେ ସେଇ ବର୍ଷା ମୋଠୁ ଦୂରେଇ ଦୂରେଇ ଯାଉଥିଲା।